ଜୟ ଶ୍ରୀରାମ। ଝିଅ ପିଲାମାନେ 24 ଘଣ୍ଟାରୁ 12 ଘଣ୍ଟା ଦେଖନ୍ତି ଆଇନା। ଚାଲନ୍ତୁ ଆରମ୍ଭ କରିବା ଆଜିକାର ଭିଡିଓ ବଜାତ ମାଇକିନା। अरे कहना क्या चाहते हो। ଏକାଥରେ 4-5 ଟୋକାଙ୍କର ଯୋଉମାନେ ହେଇଥାନ୍ତି ମନର ମଇନା, ତାଙ୍କ ମାନଙ୍କୁ ଆମ ଡିକେ ଗୁରୁଦେବଙ୍କ ଷ୍ଟାଇଲରେ କୁହାଯାଏ ବଜାତ ମାଇକିନା। ଆମେ ଭାଇ କୋଉ ସ୍ତ୍ରୀ ଲୋକମାନଙ୍କୁ ବଜାତ ମାଇକିନା କହୁନୁ। ଆମ ବଜାତ ମାଇକିନା କାହାକୁ କହୁଛୁ? ଆଜିକାଲିର ଯୋଉ ଭାଇ ଝିଅମାନେ ପଞ୍ଚମ ଷଷ୍ଠରୁ ରଖିଦଉଛନ୍ତି ବୟଫ୍ରେଣ୍ଡ, ଏକାଥରେ 4ରୁ 5 6 ରଖିଦଉଛନ୍ତି ଏକା ସହିତ ବୟଫ୍ରେଣ୍ଡ, ସେଇଭଳିଆ ଝିଅଙ୍କୁ ଆମେମାନେ କହୁଛୁ ବଜାତ ମାଇକିନା। ତାଙ୍କରି ବିଷୟରେ ଭିଡିଓଟି ଜଷ୍ଟ କମେଡି ପାଇଁ, କେହି ଦେହକୁ ନବନି, କାହିଁକିନା ଏବେ ସେଇଭଳି ଜିନିଷ ଘଟୁଛି, ସେଥିପାଇଁ ଆମେ ଭିଡିଓ କରୁଛୁ। କିଛିଟା ବଜାତ ମାଇକିନାଙ୍କ ଲକ୍ଷଣ, ସେମାନେ ଦେଖିବ ଭାଇ ଆବଶ୍ୟକଠୁ ଅଧିକା ମେକଅପ୍ ନେଇଥିବେ, ମାନେ ଯେତିକି ଦରକାର ନୁହଁ ତାଠୁ ଅଧିକା ମେକଅପ୍ ନେଇଥିବେ। ଷଷ୍ଠରେ ପଢୁଥିବେ କିନ୍ତୁ ମୁହଁରେ ମେକଅପ୍ ନେଇଥିବେ 17 କିଲୋ। ଆଉ କିଛିଟା ଅଛନ୍ତି ବଜାତ ମାଇକିନା, ଯୋଉମାନେ ଭାଇ ମିଛ ହେଇ ବାଟିକି ତା ଦେହରେ ଲେମ୍ବୁ ଲୁଣ ଟିକେ ନାକୁ ବରଫ ପକେଇକି ସରବତ କରି ପିଇ ଯାଉଥିବେ। ଆଉ କିଛିଟା ଦିଟା ଟୋକା ତାଙ୍କର କଥା ହଉଥିବେ, ଦି ଜଣ କଥା ହଉଥିବେ, ଇଏ ଆସିକି ତାଙ୍କ ସହିତ ସମ୍ବଳ ଭଳିଆ ସଲେ ସଲେ ହଉଥିବ। ଆକ୍ଚୁଆଲି କଥା ମୋ ଟିକେ କଥା ଶୁଣ, ଏ ମୋ କଥା ଟିକେ ଶୁଣ, ଏ ଶୁଣ ଶୁଣ ପ୍ଲିଜ ପ୍ଲିଜ। କଣ ମା ଇଏ ଦି ଜଣ ସେ ତାଙ୍କର କଥା ହଉଛନ୍ତି, ତୁ ସଲ ସଲ କାହିଁ ହଉଛୁ ଏତେ? କଣ କଣ एहे, रहा नहीं जाता, तड़प ही ऐसी है ना। ରହୁନୁ, ବୟସ ହେଲେ ଅଟୋମେଟିକ ତୁ କନ କନ ହବୁ, ଏବେଠୁ କାହିଁ ହଉଛୁ? ଆଁ? ଆଉ ବଜାତ ମାଇକିନାଙ୍କର ଆଉ ଗୋଟେ ଲକ୍ଷଣ, ତମେ ଧର ଫୋନ କରୁଛ ତାଙ୍କୁ, ତମେ ତାଙ୍କ ବୟଫ୍ରେଣ୍ଡ, ତମେ ତାଙ୍କୁ ଫୋନ କର ନା, ହଁ ଧନ ଏବେ ତମ କଥା ଭାବୁଥିଲି ଆଉ ତମେ କଲ୍ କର। ଶଳା ତୁ ସେବେ ଭାବୁଥିଲୁ, ଭାବୁଥିଲୁ ଯଦି କଲ୍ କରୁନି, 1500 ଥର ତମେ କଲ୍ କରିବ ସେ ଗୋଟେ କୋଶ୍ଚିନ୍, ଧନ ତମ କଥା ଭାବୁଥିଲି ତମେ କଲ୍ କରିଦେଲ, ପୁରା ଯେହେତୁ ମନର ପ୍ରଭୁ ଆଉ ନାଇଁ କି? ଶଳା ମିଛ ଗୋଳେଇ ବାଟିକି ପିଇ ପକଉଛ ତମେ ସବୁ ବଜାତ ମାଇକିନା। ମାନେ ଝିଅ ପିଲାମାନେ ଦେଖିବ ତାଙ୍କ ବୟଫ୍ରେଣ୍ଡକୁ ଭାଇ ତାଙ୍କ ନାଁରେ ଡାକିବେ। 100ରୁ 99.99% ଝିଅ ତାଙ୍କ ବୟଫ୍ରେଣ୍ଡ ତାଙ୍କ ନିଜ ନାଁରେ ଡାକିବେ। ମୁଁ ଲେଖି ଦଉଛି, କୋଉ ଝିଅ ଭାଇ ତା ବୟଫ୍ରେଣ୍ଡର ନାଁ ଧରି ଡାକୁନଥିବେ କି ତା ନାଁରେ ଡାକୁନଥିବେ। ତା ନାଁ ସୁନୀଲ, ଅନିଲ, ପିଙ୍କୁ, ରିଙ୍କୁ, ଟିଙ୍କୁ ଯାହା ବି ହେଇଥାଉ ତା ନାଁରେ ଡାକୁନଥିବ। ସୋନା, ଧନ, ଗେଲୁ, ପୁଚୁ, ଶଳା ଇଏ କି ନା? ମୁଁ ଏଇଟା ଭାବିଥିଲି କନଫ୍ୟୁଜ ହେଇଗଲି, ଝିଅ ପିଲାମାନେ ଏମିତି ଡାକନ୍ତି କଣ ପାଇଁ? ସେଇଟାରେ ବି ତାଙ୍କର ସବୁଠୁ ବଡ ମାଇଣ୍ଡ ଗେମ୍ ଅଛି, ପଛରେ ଜାଣିବାକୁ ପାଇଲି। ଆଉ ତମେ କେତେବେଳେ କୋଉ ଟୋକା ଫୋନ କରିଥିବ ତାର ମାନେ ନାହିଁ ନା। ଆଉ ଯଦି ଅନିଲ ଫୋନ କରିଥିବ କହିବ ହଁ ସୁନୀଲ କଣ କହୁଛ କୁହ, ଟୋକିଟା ଫସିଗଲା, ଟୋକିଟା ଫସିଗଲା। ସେ ସିଚୁଏସନ ନ ଆସୁ, ଟୋକି ମାନେ ଯେମିତି ନ ଫସନ୍ତୁ, ବଜାତ ମାଇକିନା ଧରା ନ ପଡନ୍ତୁ, ସେଥିପାଇଁ ସେ ଏଭଳି ନାମକରଣ କରିଥାନ୍ତି। ଧନ, ସୋନା, ଗେଲୁ, ଜାନୁ, ପୁଚୁ, ଡୁଗୁ, ମୁଗୁ, ସୁଗୁ, ଶଳା ଏତେ ଭଲ ପାଉଛ। ଟୋକା ବି ଟୋକା ବି ଶଳା ପକା ବି ଦୁହା ଆଜିକାଲି। ତମ ମା ବି ତମକୁ ସେଇ ନାଁରେ କେବେ ଡାକି ନଥିବେ, କିନ୍ତୁ ଝିଅ ପିଲାମାନେ ତମକୁ ପାଗଳ ଡାକିଦେବେ। ଟୋକା ପୁରା ଖୁସି, ମାନେ ହାଏ ହାଏ ମୋ ଗାର୍ଲଫ୍ରେଣ୍ଡ ମତେ ପାଗଳ କହିଲା। ଶଳା ତତେ ସେ ସତକୁ ସତ ପାଗଳ ବନଉଛି, ଏକା ସହିତ ଭାଇ 4-5 ରଖିଛି। ଆଉ ଭାଇ ତାଙ୍କ ନାଁ ଖଡୁସ, ପାଗଳ, ମେଣ୍ଟାଲ ଫେଣ୍ଟାଲ ଏଗୁଡ଼ା ତାଙ୍କୁ ଭଲ ଲାଗିବ। ଆଉ ଗୋଟେ ଟୋକାଟା ତାକୁ ଯାଇକି ଟୋକାକୁ ଡାକିଦବ, ହେ ପାଗଳ ଠିଆ ହେଇଲୁ, ସେ ଠାଇକିନା ଚାପୁଡ଼ା ମାରିବ। ଆମେ କହିଲେ ଗନ୍ଧଉଛି, ସିଏ କହିଲେ ପୁରା ବାସ ଚହଟୁଛି। ଆଉ ନାଇଁ ରେ, अरे बाप रे, ये तो धोती खोल रहा है। ତମରି କିଛିଟା ଭଦ୍ର ବ୍ୟକ୍ତିଙ୍କ ପାଇଁ ଏ ବଜାତ ମାଇକିନାଙ୍କର ଆବିର୍ଭାବ ହେଇଛି ଧରାପୃଷ୍ଠରେ। ପ୍ରଥମେ ତମେ ବଦଳ, ତାପରେ ବଜାତ ମାଇକିନା ଅଟୋମେଟିକ ବଦଳିଯିବେ। ବୁଝୁଛ ନା ନାଇଁ ରେ ବେଧୁଆ? ଆଉ ଇଏ ଏ ଟାଇପର ଗପୁଥିବେ, ମାନେ ମୁଁ ବି ଭାବି ପାରେନି ଗୋଟେ ଟାଇମରେ ଆମେ ଦିଟା ସିମ୍ ବ୍ୟବହାର କରିପାରୁନୁ, ଇଏ ଗୋଟେ ଟାଇମରେ 4-5 ଟୋକାଙ୍କୁ ବ୍ୟବହାର କରୁଛନ୍ତି କେମିତି? कौन है ये लोग, कहां से आते हैं ये? ପୁଣି ଟାଇମ ଫିକ୍ସ ହେଇଥିବ, 6ଟାରୁ 9ଟା ଅନିଲ ସହିତ, 9ଟାରୁ 3ଟା ବିକାଶ ସହିତ, 3ଟାରୁ 6ଟା ରାଘବ ସହିତ, ରାତି 9ଟାରୁ 3ଟା ସୁନୀଲ ସହିତ, ରାତି 3ଟାରୁ 6ଟା ପ୍ରକାଶ ସହିତ। ମାଲ ତମେ ଶୋଉଛ କେତେବେଳେ, ଖାଉଛ କେତେବେଳେ, ପିଉଛ କେତେବେଳେ? ସେଟା କରୁଛ କେତେବେଳେ? କିନ୍ତୁ ଆମ ଟୋକା ମାନେ ତାକୁ ପ୍ରେମ ଭାବି ଦିଅନ୍ତି। ପ୍ରେମର ମାୟା ଜାଲରେ ଏମିତି ଫସି ଫସି ଯାଆନ୍ତି ନା ଉପରକୁ ଉଠି ପାରନ୍ତି ନା ପଶି ପାରନ୍ତି। ଆଉ ଯେତେବେଳେ ସେ ଝିଅର ବି ତମେ ତା ଡିମାଣ୍ଡ କିଛି ଗୋଟେ ପୁରା ନ କରିବ, ତାପରେ ଇଗ୍ନୋର ଆରମ୍ଭ ହେଇଯିବ, କଲ୍ କାଟିବା ଆରମ୍ଭ ହେଇଯିବ, କଥାବାର୍ତ୍ତା ବନ୍ଦ କରିଦେବେ, ଧୀରେ ଧୀରେ ସବୁ ହେଇଯିବ। ଛୋଟ ଛୋଟ କଥାକୁ ନେଇ ଯୁକ୍ତି ତର୍କ ଆରମ୍ଭ କରିବେ ସେ ବଜାତି ମାଇକିନା। ଯାହାପରେ ସେ ବଜାତି ତ ଆଉ ଗୋଟେ ଟୋକା ପାଖକୁ ପଳେଇବ, କାହିଁକି ନା ବ୍ୟାକଅପ୍ ସଦାବେଳେ ରେଡି ଥାଏ। ଜଣେ ଗଲେ ଆଉ ଜଣେ ଆସିବ, ସିଏ ଆରାମସେ ରହିଯିବ। କିନ୍ତୁ ଆମ ଏ ବେଧୁଆ ଦଳ, କିଏ ମଦ ପିଇ ମାତାଲ, କିଏ ଭାଇ ଭାଙ୍ଗ ଖାଇ ମାତାଲ, କିଏ ଗଞ୍ଜେଇ ଫଞ୍ଜେଇ ଖାଇ ମାତାଲ, କଣ ପାଇଁ? ये बड़ी अच्छी बात कही आप। ମାନେ କଣ ପାଇଁ ଏ ବଜାତି ମାଇକିନା ପାଇଁ ତମେ ତମ ଜୀବନକୁ ନଷ୍ଟ କଣ ପାଇଁ କରୁଛ? शाबाश बेटा। ଗାଁ ଗହଳି ଦେଖିଥିବ ଗୋଟେ ଗୋଟେ ଏମିତି ଲୋକ ଅଛନ୍ତି ଯାହାଙ୍କୁ ଆମେ ଭାବିବା ତାଙ୍କର ବାହାଘର ହେଇପାରିବ, ଛୁଆ ମାନେ ବାହା ହେଇପାରିବେନି, ମାନେ କିଛି ନା କାମ କରୁଥିବେ ନା ଦେଖିବାକୁ ସୁନ୍ଦର ଥିବେ, କିଛି ତମେ ଦେଖିଲେ ଲାଗୁଥିବ ସେ ବାହା ହେଇପାରିବେନି। ସବୁ ଗାଁରେ ସେଇଭଳିଆ ନମୁନା ଥାଆନ୍ତି। ତାଙ୍କ ମାନଙ୍କର ଯେତେବେଳେ ବାହାଘର ହେଇପାରୁଛି, ଶଳା ତମେ ମାନେ କଣ ଏତେ ଖରାପ? ତମର କଣ ବାହାଘର ହବନି ନା ତମକୁ ଝିଅ ମିଳିବନି? ମୁଁ ଲେଖିକି ଦଉଛି ଭାଇ, ଯୋଉ ଭଳିଆ ବଜାତି ମାଇକିନା ଭଲ ପାଉଛ ତାଙ୍କର 100 ଗୁଣରେ ଭଲ ଝିଅ ମିଳିବ ତମକୁ। ସେଥିପାଇଁ ଏ ବଜାତି ମାଇକିନାଙ୍କ ପିଛା ଛାଡ, ପ୍ରେମକୁ ଛାଡ, ନିଜ କ୍ୟାରିୟରରେ ଫୋକସ କର। ଝିଅ ଆସିବେ ଆଉ 36 जाएगी, 36 जाएगी, मेरी वाली मेरी मम्मी लाएगी, ସେଇଟାର କନେ 36 को आना नहीं है, 36 को जाना नहीं है। मम्मी जो लाएगी वही रहेगी, नहीं तो कोई नहीं। ठीक है, ଯାଉଛି, ଦେଖା ହବା ଆଉ ଗୋଟେ ଭିଡିଓରେ। ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କର, କମେଣ୍ଟ କର। ଯଦି ତମ ପାଖ ଆଗରେ କିଏ ବଜାତ ମାଇକିନା ଅଛନ୍ତି, ତାଙ୍କ ନାଁ କୁହନି, ଖାଲି ଟ୍ୟାଗ୍ କରି କହିଦିଅ ହଁ ଅଛନ୍ତି।